ନବମ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ ତୁମ ସମସ୍ତଙ୍କୁ ପୁଣିଥରେ ଏସ୍ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ ତୁମମାନଙ୍କର ଯେଉଁ ଚାରିଟା କ୍ଲବ୍ ରହିଛି ସାହିତ୍ୟ ସୁଜନୀ କ୍ରୀଡ଼ାଙ୍ଗନ ଜିଜ୍ଞାସା ଆଉ କୌଶଳୀ ତ ଆମେମାନେ କ୍ରମାନୟରେ ଧାରାବାହିକ ଭାବରେ କ୍ରୀଡ଼ାଙ୍ଗନର ସମସ୍ତ ଅଧିବେଶନ ଗୁଡ଼ିକୁ ଦେଖି ଦେଖି ଯାଉଛେ ତା'ର ଟୋଟାଲ୍ ଛବିଶଟା ଅଧିବେଶନ ଅଛି ଆମେ ପୂର୍ବରୁ ପାଞ୍ଚଟି ଅଧିବେଶନ ଦେଖିସାରିଛେ ତ ଆଜି ଅଧିବେଶନ ଛଅ ଦେଖିବା କିନ୍ତୁ ତା ପୂର୍ବରୁ ମୋର ସମସ୍ତଙ୍କ ଗୋଟିଏ ଅନୁରୋଧ ଯେଉଁମାନେ ବି ଭିଡ଼ିଓ ଦ୍ଵାରା ଉପକୃତ ହେଉଛନ୍ତି ଅଧିକାଂଶ ଭିଡ଼ିଓକୁ ଦେଖୁଛନ୍ତି ଏବଂ କାହାକୁ ସେୟାର କରୁନାହାନ୍ତି ସାଙ୍ଗମାନଙ୍କ ସହିତ କି ସବସ୍କ୍ରାଇବ୍ କରୁନାହାଁନ୍ତି সেনে জাণা দৰকাৰ যে যদি সবসক্ৰাইব কৰিবে মই যি ভিডিঅ' অপলোড কৰি সেইৰে তাৰ নোটিকেশ্যন সৰ্বপ্ৰথমে পহঁপ পাৰিব সেই সবসক্ৰাইব কৰিব সৈতে অল দা বেল নোটিকেশ্যন আইকন উপ ক্লিক কৰি দিয়ন্তু সেইপাই কোনো পইচা খৰ্চ কৰিব পাৰো নাই তো মোৰ এতিয়া অনুৰোধ নিশ্চিতভাৱে সপোৰ্ট কৰো যা দ্বাৰা কি মোক মটেচন মতে মিলিবেট হৈ কিমান পৰৱৰ্তী সময়ৰ প্ৰত্যেক অধিৱেশনৰ ভিডিঅ' নেকি আচিবি তুমু আশা কৰি তুমি মানে নিশ্চয় সপৰ্ট কৰিব আৰু কৰিব চেনেল চবসক্ৰাইব কৰিব দেখিদবা এইভাল আপ্ৰেচন কম্পিট লিখিব ক্ৰীড়াংকন লিখিব অধিৱেশন নাম লিখিব বিদ্যালয়ৰ নাম সাধাৰণৰ নাম শ্ৰেণী ৰন্নঅৰ গাই টিচৰ নাম লিখিব এইবুলি সুন্দৰ ফুলটি চিত্ৰ অংকন কৰি দব তাৰপৰা যি খেল জিগ জাক খেল মানে এইপু পিলাটা বল পাছ কৰিব তাৰ কৰ্ণৰ পাছ কৰিব কৰ্ণৰ পাছ কৰিব জিগ জাক খেল খেলিব ତେଣୁ ଏଇଭଳି ଖେଳ ହେବ ତ ଖେଳର ଗୋଟେ ସୁନ୍ଦର ଚିତ୍ରଟିଏ ମୁଁ ଦେଇଛି ତେଣୁ ସେହିଭଳି ସୁନ୍ଦର ଚିତ୍ରଟିଏ ତୁମେ କରିବ ତା'ପରେ କ'ଣ କରିବ ନା ଏଇଭଳି ପିଲାଟି ଦେଖ କେମିତି ମୌନ ଅବସ୍ଥାରେ ମୁଁ ଆରାମଦାୟକ ଅବସ୍ଥାରେ ବସିଅଛି ମାନେ କୌଣସି ଚିନ୍ତା ନାହିଁ ସେହିଭଳି ଅବସ୍ଥାରେ ସିଏ ବସି ତାର ଗୋଟେ ସୁନ୍ଦର ଚିତ୍ରଟିଏ କରିବ ଏଠି ପିଲା କ'ଣ କରୁଛି ନା ସେହିଭଳି ପିଲାମାନଙ୍କ ଭିତରେ ପାସ୍ ଖେଳ ହେଉଛି ବା ଖେଳୁଛନ୍ତି ତା'ପରେ ଖେଳର ଉଦ୍ଦେଶ୍ୟ ଅଂଶଗ୍ରହଣକାରୀମାନେ ଆଘାତ ଚାପ ଏବଂ କ୍ରୋଧର ମାତ୍ରାକୁ ହ୍ରାସ କରିବାର ତିନିଟି ଉପାୟ କହିପାରିବେ ବାହ୍ୟ ଖେଳ ପାଇଁ ଯେଉଁ ଉପକରଣ ଗୁଡ଼ାକ ରହିଛି ନରମ ବଲ୍ ବାକ୍ସ କନ୍ ଏ ସମସ୍ତ ଜିନିଷ ନେବେ ଶ୍ରେଣୀଙ୍କ ଖେଳ ପାଇଁ ଦୁଇରୁ ତିନିଟି କଲମ କିମ୍ବା ପେନସିଲ୍ ତାପରେ ଦୁଇଟି ବା ଚାରିଟି ରବର ନେବେ ସୂଚନା ଅଂଶଗ୍ରହଣକାରୀଙ୍କୁ ଦୁଇଟି ଦଳରେ ବିଭକ୍ତ କରିବା କ ଏବଂ ଖଳର ଜଣେ ଜଣେ ଅଂଶଗ୍ରହଣକାରୀଙ୍କୁ ସ୍ଵେଚ୍ଛାକୃତ ଭାବରେ ଖେଳ ପରିଚାଳକ ହେବା ପାଇଁ କହିବା ତିନ୍ର ସମସ୍ତ ଅଂଶଗ୍ରହଣକାରୀଙ୍କୁ ଖେଳ ସମ୍ପନ୍ଧୀୟ ସୂଚନା ଦେବା ଚାରିରେ ପ୍ରତ୍ୟେକ ଦଳକୁ ଦୁଇଟି ସମାନ୍ତରାଳ ଧାଡ଼ିରେ ଛିଡ଼ା ହେବା ପାଇଁ କହି ସେମାନଙ୍କୁ ଗୋଟିଏ ଲେଖାଏଁ କାଗଜ ବଲ୍ ବା ନରମ ବଲ୍ ଦେବା ପାଞ୍ଚରେ ଅଂଶଗ୍ରହଣକାରୀ ଏହି ବଲ୍କୁ ଅଙ୍କା ବଙ୍କା ଢଙ୍ଗରେ ନିର୍ଦ୍ଧାରିତ ବିନ୍ ବା ବାକ୍ସରେ ପକାଇବେ ବଲ୍ଟି ଏଭଳି ଢଙ୍ଗରେ ଯିବା ଉଚିତ ଯେପରି ପ୍ରତ୍ୟେକ ଅଂଶଗ୍ରହଣକାରୀ ବଲ୍ଟିକୁ ଛୁଇଁ ପାରିବେ ଛାନବ ଲେଖିବା ଯେଉଁ ଦଳ ବଲ୍ଟିକୁ ତଳେ ନ ପକାଇ ଏହାକୁ ବିନ୍ ବା ବାକ୍ସରେ ପକାଇବାରେ ସଫଳ ହେବେ ତାଙ୍କୁ ପଚାଶ ନମ୍ବର ମିଳିବ ଯେଉଁ ଦଳ ବଲ୍କୁ ତଳେ ପକାଇବ କିମ୍ବା ବାକ୍ସ ବାହାରେ ପକାଇବ ତା'ର ପାଞ୍ଚ ନମ୍ବର କଟିବ ସେମାନଙ୍କୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ଖେଳିବାକୁ ଦେବା ଏହି ସମୟ ମଧ୍ୟରୁ ସର୍ବାଧିକ ସ୍କୋର୍ କରିଥିବା ଦଳ ବିଜେତା ହେବେ ଖେଳ ପରିବର୍ତ୍ତକ ଖେଳ ସମୟରେ ତୁମେ ଚାପ କିମ୍ବା କ୍ରୋଧ ଅନୁଭବ କରୁଥିଲ କି ଆମେ ଉତ୍ତର ଲେଖିବା ହଁ ବା ନାହିଁ ଯଦି ଉତ୍ତରରେ ହଁ ଲେଖୁଛେ ତାହେଲେ ଆମକୁ ଚାପ ଅନୁଭବ କରୁଥିଲେ ବା କ୍ରୋଧ ଅନୁଭବ କରୁଥିଲେ ଯଦି ନାଁ ଲାଗୁଛି ତାହେଲେ ଆମେ କ୍ରୋଧ ବା ଚାପ ଅନୁଭବ କରୁନଥିଲେ ଅନ୍ୟ କିଛି ବି ମଧ୍ୟ ଉତ୍ତର ତୁମେ ଦେଇପାରିବ କାହିଁକିନା ଯିଏ ଯାହାର ସେହି ସମୟର ଅବସ୍ଥାକୁ ନେଇକି ଉତ୍ତର ଦେବ କ'ଣ ପାଇଁ ତୁମେ ଏହି ଖେଳକୁ ସମ୍ପୂର୍ଣ୍ଣ କରିପାରିଲ ନାହିଁ ସମାବେ ଉତ୍ତର ପରସ୍ପର ସହ ଠିକ୍ ଭାବରେ ଯୋଗାଯୋଗ ଏବଂ ସମନ୍ୱୟ କରିପାରିନଥିବାରୁ ପରସ୍ପର ଉପରେ ବିଶ୍ୱାସ କରିନଥିଲ ଖେଳକୁ ଜିତିବା ପାଇଁ କ'ଣ ସବୁ କରାଯାଇ ପାରିଥାନ୍ତା ଉତ୍ତମ ଯୋଜନା ପ୍ରସ୍ତୁତ କରି ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣି ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା ଦ୍ୱିତୀୟ ପାଳିରେ ଲେଖିବା ଏହି ଖେଳକୁ ଅଧିକ ଥର ଖେଳିବା ଏଥର ଖେଳକୁ ଜିତିବା ପାଇଁ କି କୌଶଳ ତୁମେ ଅବଲମ୍ବନ କଲ ବା କି କୌଶଳ ଅବଲମ୍ବନ କରାଯାଇପାରିବ ସେ ସମ୍ପର୍କରେ ଦଳଗୁଡ଼ିକ ପରସ୍ପର ମଧ୍ୟରେ ଆଲୋଚନା କରିବେ ସମାନ ନିୟମ ସହ ଆଉ ପାଞ୍ଚ ମିନିଟ୍ ଖେଳିବାକୁ ଦେବା ଏହି ଖେଳରେ ତୁମେମାନେ କେତେ ପ୍ରକାରର ଆବେଗ ଅନୁଭବ କଲ ଉତ୍ତରରେ ଆମେ ଲେଖିପାରିବା ଖୁସି ଉତ୍ସାହିତ প্ৰতিদ্বন্দ্বিতা চাপ ক্ৰধ ইত্যাদি আম ই লেখিপাৰ এই সময়তে তুমি মানসিক চাপ অনুভৱ কল কি হাঁ বা নাই আমি উত্তৰ দে পাৰিবা ক্ৰধ অনুভৱ কল কি হাঁ বা নাই উত্তৰ দে পাৰিবা আঘাত অনুভৱ কল কি হাঁ বা নাই উত্তৰ দে পাৰিবা কাকি লোক মনৰে এই আৱেগ আছিলে উত্তৰৰে আমি লেখিবা পাৰিবাৰিক আশা ভয় প্ৰদৰ্শনৰ চাপ খ স্বাস্থ্য আমাক কেজা নাই ଏବେ ଭିନ୍ନ ଭିନ୍ନ ପରିସ୍ଥିତି ବିଷୟରେ ଚିନ୍ତା କରିବା ଯେଉଁଥିପାଇଁ ତୁମେ ଚାପରେ ଲାଲ ଆଘାତ ପାଇଥିଲ କ୍ରୋଧିତ ହୋଇଥିଲ ଏଭଳି କିଛି ପରିସ୍ଥିତି ବିଷୟରେ କହିବ ସମୟ ଉତ୍ତର ଆମେ ଲେଖିବା ଉତ୍ତର ଦେବାକୁ ଅଂଶଗ୍ରହଣକାରୀକୁ ଉତ୍ସାହିତ କରିବା ଏହି ପରିସ୍ଥିତିକୁ ଦୁଇ ଭାଗରେ ବିହତ କରିବାକୁ ଚେଷ୍ଟା କରିବା ମୁଁ ସିଧାସଳଖ ନିୟନ୍ତ୍ରଣ କରିପାରିବି ମୁଁ ନିୟନ୍ତ୍ରଣ କରିପାରିବି ନାହିଁ ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିୟମ ଏବଂ କିପରି ଚାପ ରାଗ କିମ୍ବା ଆଘାତ ଭଳି ଆବେଗକୁ ନିୟନ୍ତ୍ରଣ କରିବ ତା'ର ତିନିଟି ଉପାୟ କୁହ ସମୟ ଭିତରେ ଆମେ ଲେଖିବା ହସିବା ଦୀର୍ଘ ନିଶ୍ୱାସ ନେବା ସକାରାତ୍ମକ କଥା ଚିନ୍ତା କରିବା ବନ୍ଧୁତା ସାଙ୍ଗୀଙ୍କ ସହ କଥା ହେବା ନିଜ ମନପସନ୍ଦର କାମ କରିବା ଇତ୍ୟାଦି ନିଜର ପାଞ୍ଚଟି ଇନ୍ଦ୍ରିୟକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଯଥା ଦେଖିବା ସ୍ପର୍ଶ କରିବା ଅନୁଭବ କରିବା ଆଗ୍ରହଣ କରିବା ଏବଂ ସ୍ୱାଦ ଚାଖିବା ଏପରିକି ଜିନିଷ ବିଷୟରେ ଚିନ୍ତା କରିବା ଯାହା ଆମକୁ ଶାନ୍ତ କରିବ ଏବଂ ଖୁସି ଅନୁଭବ କରାଇବ ଏବେ ଶାନ୍ତ ଅବସ୍ଥାର ଗୋଟେ ଚିତ୍ର କରିବା পিলাটি শান্ত অবস্থায় অছি তাপরে এই খেলরে তুমি মানে কত প্রকার আপেগ অনুভব কল উত্তরের আমি লেখা খুশি উৎসাহিত চাপ এই সময় তুমি মানসিক চাপ অনুভব কল কি এবে বিভিন্ন ভিন্ন ভিন্ন চিন্তা তুমি আঘাত ক্রোধিত ଉତ୍ତର ବିଭାଗ ଅଂଶଗ୍ରାଣୀକୁ ଆମେ ଉତ୍ସାହିତ କରିବା ଯେଉଁମାନେ ଖେଳରେ ଭାଗ ନେଇଛନ୍ତି ଏହି ପରିସ୍ଥିତିକୁ ଦୁଇ ଭାଗରେ ବିଭିହତ କରିବାକୁ ଚେଷ୍ଟା କରନ୍ତୁ ମୁଁ ସେଳକୁ ନିୟନ୍ତ୍ରଣ କରିପାରିବି ମୁଁ ନିୟନ୍ତ୍ରଣ କରିପାରିବି ନାହିଁ ବର୍ତ୍ତମାନ ଦୀର୍ଘ ନିଶାସନୀୟ ଏବଂ କିପରି ଚାପ ରାଗ କିମ୍ବା ଆଘାତ ଭଳି ଆବେଗକୁ ନିୟନ୍ତ୍ରଣ କରିବ ତାହାର ତିନିଟି ଉପାୟକୁ ଉତ୍ତର ଆମେ ଲେଖିବା ହସିବା ଦୀର୍ଘ ନିଃଶ୍ୱାସନୀ ବା ସକାରାତ୍ମକ କଥା ଚିନ୍ତା କରିବା ବନ୍ଧୁତା ସାଙ୍ଘାତିକ ସହ ହେବା କଥା ହେବା ନିଜ ମନପସନ୍ଦ କାମ କରିବା ଏ ସମସ୍ତ ଜିନିଷ ଗଲା ତା'ପରେ ବାର୍ତ୍ତା ବା ମେସେଜ୍ କ'ଣ ପାଇବା ଏହି ଖେଳରୁ ଆମେ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିଥାଏ ଯାହାଦ୍ୱାରା ଆମେ ଚାପ ଅନୁଭବ କରୁ ଆଘାତ ପାଇଥାଉ କିମ୍ବା କ୍ରୋଧ ଅନୁଭବ କରିଥାଉ ଯେତେବେଳେ ଆମେ ଏହିସବୁ ଆବେଗ ଅନୁଭବ କରୁ ସେତେବେଳେ ଆମକୁ ପରିବାର କିମ୍ବା ଆମ ସାଙ୍ଗସାଥିଙ୍କୁ ସାହାଯ୍ୟ ନେବା ଉଚିତ ଆବେଗର ମାତ୍ରା ହ୍ରାସ କରିବା ପାଇଁ ଆମେ ନିଜେ ମଧ୍ୟ କିଛି ଉପାୟ ଅବଲମ୍ବନ କରିପାରିବା ଯେପରିକି ପ୍ରତିକ୍ରିୟା ଦେବା ପୂର୍ବରୁ କିଛି ସମୟ ରହିବା ନିଶ୍ୱାସ ନେବା ଏବଂ ଭାବିବା ଧ୍ୟାନ କରିବା ନିଜ ମନପସନ୍ଦର କାମ କରିବା ଚାଲିବା ଇତ୍ୟାଦି ତାପରେ ଦେଖ ଗୃହ କାର୍ଯ୍ୟ ପାଞ୍ଚ ମିନିଟ୍ ସମୟ ଦିଆହେବ ଏ କାମ କରିବା ପାଇଁ କଲେଜରେ ପଢ଼ୁଥିବା ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ସହ କଥା ହୁଅ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାର ଚାପ କିପରି ସମ୍ଭାଳିଥିଲେ ସେ ସମ୍ପର୍କରେ ଆଲୋଚନା କର ଦେଖ ବହୁତ ସୁନ୍ଦର କଥାଟିଏ ଆମମାନଙ୍କ ଜୀବନରେ ଖାଲି ନୁହେଁ ସମସ୍ତଙ୍କ ଜୀବନରେ ଏପରି কি মোৰ সৈতে চলিত বৰষ বোৰ্ড পৰীক্ষা দেৱক যাওঁ মোৰ সমস্ত দশম শ্ৰেণী সহপাঠী তথা আচন্তব মানে যে কোনো পৰীক্ষা দেৱক যাওঁ তথা চাকি নিমন্তে হওক কিছু প্ৰৱেশিকা পৰীক্ষা হওক অনেক সময়ৰ চাপেৰে ৰ আত্মহত্য কৰিব খবৰ আমি বিভিন্ন খবৰকাগজৰ নিউজ আকাৰে শুনিব পাওঁ কিন্তু সেই সমস্ত চাপ কিপ্ৰ সহজ ভাৱে গ্ৰহণ কৰি অনেক ব্যক্তি সফলতাৰে পাছ চিচিছিল তহিত সাক্ষাৎ কৰি জানিব পাৰি পৰিবাৰ একমাত্ৰ পুঁৱে তাঠপঢ়া অনেক চিন্তাৰে থাকি পুঁ এবৰ বোৰ্ড পৰীক্ষাৰ ভাল নম্বৰ ৰখিব কলেজৰ পঢ়িব বাস্তৱ পিলা টি বহুত ପରିଶ୍ରମ କରୁଥିଲା କିନ୍ତୁ ଚାପମୁକ୍ତ ହେବା ପାଇଁ ସେ ଶିକ୍ଷାଙ୍କ ପରାମର୍ଶ ନେଲା ଶିକ୍ଷକଙ୍କୁ ମହାପୁରୁଷମାନଙ୍କ ଜୀବନ ପାଠ କରିବାକୁ କହିଲେ ଏବଂ ବ୍ରାହ୍ମୂର୍ତ୍ତରୁ ଉଠି ପ୍ରତ୍ୟେକ ଦିନ ଦଶ ମିନିଟ୍ ଧ୍ୟାନ କରିବା ସହିତ ଯେକୌଣସି ଜଣେ ପ୍ରିୟ ଭଗବାନଙ୍କର ନାମ ସହିତ ଉଚ୍ଚାରଣ କରିବାକୁ କହିଲେ ଖୋଲା ଆକାଶ ତଳେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନରେ ଦଶ ମିନିଟ୍ ବସିବା ପାଇଁ କଠିନ ପରିଶ୍ରମ ସମୟରେ ନିଜ ମନକୁ ଆୟତ ରଖିବା ପାଇଁ ଜଣେ ଦେବତାଙ୍କ ଫଟୋମୂର୍ତ୍ତିକୁ ପାଖ ରଖିବା ସହିତ ବାପା ମାଙ୍କ ସେବା କରିବା ଦ୍ୱାରା ସେ ଚାପମୁକ୍ତ ହୋଇ ନାଇଣ୍ଟି ସିକ୍ସ ଶତକଡ଼ା ନମ୍ବର ରଖିପାରିଲା ତ ତୁମେମାନେ ମଧ୍ୟ ଆଉ ଅନ୍ୟ କିଛି ଲେଖିପାରିବ তাপেৰে কেতিয়া ঠাণ্ডা ঠাই কাৰ্যকাল বিষয়ে উল্লেখ কৰে যা তুমি অভ্যাস কৰি পাৰিব যেতিয়া তুমি চাপগ্ৰস্ত দুখী কিন্তু ক্ৰধ অনুভৱ কৰিব এই কাৰ্যকাল তুমি আৰামদায়ক অনুভৱ কৰব এই কাৰ্যকাল বিষয়ে তুমি লিখি পাৰিব আঁকি পাৰিব দেখ এতিয়া চিত্ৰটে দিয়া হ'ব মই আৰামদায়ক অৱস্থাৰে বছি মই দীৰ্ঘ নিশ্বাস নেবী তো মই ভগৱানৰ নাম জপ কৰিবি মোৰ সৈতে মোৰ অসুবিধা বিষয়ে আলোচনা কৰি মই নীৰৱৰে বস্তু মহাপুৰুষ মানৰ জীৱনী পাঠ কৰবি মোৰ প্ৰকৃতিৰ সৌন্দৰ্যপূৰ্ণ স্থান বুনি আচিবি মই ପ୍ରକୃତିର ସୁନ୍ଦରତାକୁ ନେଇ କବିତାଟି ଲେଖିବି ମୁଁ ମୋର କେହି ଜଣେ ଆତ୍ମୀୟଙ୍କର ଛବି ଅଙ୍କନ କରିବି ମୁଁ ମୋର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବି ତୁମ ନିୟନ୍ତ୍ରଣରେ ଥିବା ଏବଂ ନଥିବା କି ଜିନିଷ ତାଲିକା ଦିଆହେଇଛି ଏହାକୁ ନିମନ୍ତ୍ରରେ ଆମେ ପାସ ସଜାଇ ଲେଖିବା ତୁମ ନିୟନ୍ତ୍ରଣରେ ଥିବା ଜିନିଷ ମୋ ନିୟନ୍ତ୍ରଣ ନଥିବା ଜିନିଷ ବ୍ୟକ୍ତିଗତ ସ୍ୱାସ୍ଥ୍ୟଟା ଆମେ ଚାହିଁନା ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବା ଏଇଟା ନିୟନ୍ତ୍ରଣ ଥିବା ଜିନିଷ ମୋ ଅଧ୍ୟୟନ ସମୟ ମୁଁ କେତେବେଳେ କ'ଣ ପାଠ ପଢ଼ିବି ଏଇଟା ମୋ ନିୟନ୍ତ୍ରଣ ରହିଛି ମୋର ଭବିଷ୍ୟତ ଲକ୍ଷ୍ୟ ମୁଁ କ'ଣ ହେବି ଭବିଷ୍ୟତକୁ ସେଇଟା ଲକ୍ଷ୍ୟ ନେଇକି ଯଦି କରିବି ହେଇପାରିବି ନିୟନ୍ତ୍ରଣ ନଥିବା ଜିନିଷ ଦେଖ ଭୂମିକମ୍ପ ସଡ଼କ ଦୁର୍ଘଟଣା ପରିବାର ଆର୍ଥିକ ମାମଲାକୁ ମୁଁ ଏକା ସମ୍ଭାଳି ପାରିବି ନାହିଁ ତେଣୁ ଏ ସମସ୍ତ ମୋ ନିୟନ୍ତ୍ରଣ ନଥିବା ଜିନିଷ ତେଣୁ ଆଶା କରୁଛି ତୁମମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଏହି ଛଅ ଅଧିବେଶନ ସରିଲା ପରେ ତୁମମାନଙ୍କ ପାଇଁ ମୁଁ ସାତ ଅଧିବେଶନ ନେଇକି ଆସିବି ତେଣୁ ଆଶା କରୁଛି ତୁମେମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ ତୁମମାନଙ୍କର ଗୋଟେ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ ଆମେମାନେ କ୍ରୀଡ଼ାଙ୍ଗନର ସମସ୍ତ ଅଧିବେଶନ জানুয়ারি শেষ পূর্ব সারিদে তাপরে আমি মানে মঝি মঝে সাহিত্য সুযোগীরা অধিবেশন করবা তাহত অন্যান্য ক্লবর যেমি কৌশলী বা জিজ্ঞাসার অধিবেশনগুলো করা তে আশা করছি তোমাকে ভিডিওটি ভালো লাগে রওছে জয় জগন্নাথ